ଆଉ ବିଶେଷ କରି ମୁଁ ଯେଉଁ ଜାଗା ବିଷୟରେ କହୁଛି ସେ ହେଉଛି ଆମର ଚନ୍ଦ୍ରଶେଖରପୁର ତନିକ୍ସ ଜୁଏଲରି ସାଇଡ଼ର ଗୋଟେ ଜାଗା ବିଷୟରେ ମୋର ଅଭିଯୋଗ ଅଛି। ମୁଁ ଆଜ୍ଞା ଗୋଟେ ପେସାରେ ସିଭିଲ କଣ୍ଟ୍ରାକ୍ଟର। ଏଇ ମ୍ୟାଟର ଆରମ୍ଭ ହୋଇଥିଲା 2023 ମସିହା ପୂର୍ବ ବର୍ଷ। ଆଚ୍ଛା, ଏହାର ଓରିଜିନାଲ ଓନର ହେଉଛନ୍ତି ତୁଷାର ରଞ୍ଜନ ମିଶ୍ର କରିକି ଗୋଟେ ଲୋକ, ସିଏ ମୋର ଭଲ ସମ୍ପର୍କ। ସେଥିପାଇଁ ଯେହେତୁ ମୁଁ ମାନେ ସିଭିଲ କାମ କରେ, ସେ ମୋତେ କହିଥିଲେ ଯେ ମୋ ଜାଗାଟାରେ ତୁ ଗୋଟେ ବିଲ୍ଡିଂ କରିବୁ। ସେ ଆପ୍ରୁଭାଲ ବିଡ଼ି ଆପ୍ରୁଭାଲ ଦେଇଥିଲେ, କହିଥିଲେ ତୁ ପ୍ଲାନିଂ କରିକି କାମ କର। ତ ମୁଁ ଜାନୁଆରୀ ମାସରେ ଯେତେବେଳେ କାମ ଆରମ୍ଭ କରିଥିଲି 2023ରେ, ସେତେବେଳେ ଗୋଟେ ମହିଳା କିଛି ଲୋକଙ୍କୁ ଧରିକି ଆସିଲେ। ଆଚ୍ଛା, ମୁଁ ପଚାରିଲି କିଏ ତୁମେ, ନା କହିଲେନି। କଥା କଥାରେ ସେ ମୋତେ ଧମକେଇ ଷ୍ଟାର୍ଟ କଲେ ଯେ ମୁଁ ବବିଦାସକୁ ଏଇଠିକି ଡାକି ତୁ ଏଠି ପଳା, ଜାଗା ମୋର। ସିଏ ଯେତେବେଳେ ମୁଁ ଆଜ୍ଞା ମୁଁ ଦେଖିଲି ଜାଗା, ତାପରେ ଭଲସେ ଭେରିଫାଇ କରିବା ଷ୍ଟାର୍ଟ କଲି। ଜାଗା ଆଜ୍ଞା ତୁଷାର ବାବୁ କିଣିଥିଲେ 2005 ମସିହାରେ ସେଲ୍ଡିଡ଼, 2012 ମସିହାରେ ତାଙ୍କର ପଟ୍ଟା, 2021ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପୋଜିସନ ଦେଇଛନ୍ତି, ମାନେ RI କଳାରଙ୍ଗା ଆଉ ତହସିଲଦାର ଭୁବନେଶ୍ୱର ତାଙ୍କୁ ପୋଜିସନ ଦେଇଛନ୍ତି। ତା ବାଦ ତାପରେ BD ଆପ୍ରୁଭାଲ ବି ତାଙ୍କୁ ଅଛି, ତାପରେ କାମ ଷ୍ଟାର୍ଟ କରୁଛୁ। ଇଏ 2022 ମସିହାରେ କିରୁତିକା ପ୍ରଭାକରନ, ଯିଏକି ଆପଣ ଶୁଣିଥିବେ ଆମର ସେ ଯେଉଁ ଖଣି ଉପରେ କାମ କରୁଛନ୍ତି, ଖଣି ମାଫିଆ ଆମର ପ୍ରଭାକରନ ବି ପ୍ରଭାକରନଙ୍କ ପତ୍ନୀ, ସିଏ ହେଉଛନ୍ତି ସେଇ ମହିଳା। ମୁଁ ପରେ ଜାଣିବାକୁ ପାଇଲି ସିଏ ଗୋଟେ ଫେକ୍ ସେଲ୍ଡିଡ଼ 2022 ମସିହାରେ ବନେଇକି ସେଇଟାକୁ ଖାଲି ଯେହେତୁ ଆମ ଜାଗାଟା ଥିଲା ଜବରଦଖଲ କରିବାକୁ ଚେଷ୍ଟା କରୁଥିଲେ। ତାପରେ ମୁଁ ତୁଷାର ବାବୁଙ୍କ ସହିତ ଗୋଟେ ଏପ୍ରିଲରେ ଗୋଟେ ଏଗ୍ରିମେଣ୍ଟ ବନେଇଲି, ମେରେ ମୁଁ କାମ ଷ୍ଟାର୍ଟ କଲି। ସେଇଠି ମୁଁ ଆକ୍ଟିଭିଟି ଯେତେବେଳେ ଷ୍ଟାର୍ଟ କଲି, କାମ ଆରମ୍ଭ କଲି, ଅଚାନକ ମୋତେ IAC ଗାଡ଼ି ପଠେଇଲେ, ମାନେ ପୋଲିସ ଗାଡ଼ି ଆସିଲା, ମୋତେ ଧରିକି ପଳେଇଲେ। ମୋତେ ମୋ ସହିତ ନା କିଛି ଆଲୋଚନା କଲେ, ନା କିଛି ମାନେ ପଚାରିଲେ, କିଛି ଆନ୍ସର ଦେଲେ, ଜବରଦସ୍ତି ମୋତେ ମୋ ସହିତ ମୋର ଡ୍ରାଇଭରକୁ ମୋର 2-3 ପିଲାକୁ ସମସ୍ତଙ୍କୁ ଆରେଷ୍ଟ କରେଇଦେଲେ। ଆରେଷ୍ଟ କରେଇକି ମାନେ ଫରୱାର୍ଡ଼ ବି କରିଦେଲେ। ତାପରେ ଆସିଲା ପରେ ଗୋଟେ ଲୋକ ମୋ ପାଖକୁ ଆସିକି ପହଞ୍ଚିଲା। ମୁଁ ପରେ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ସେ କେସ୍ଟା ଦେଇଥିଲେ ଗୋଟେ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ କ'ଣ, ସେ ଜାଗାରେ ବି ସେ ସିକ୍ୟୁରିଟି ଗାର୍ଡ ସେତେବେଳେ ନଥିଲେ, କିନ୍ତୁ ପ୍ରଭାକରନ ତାକୁ ଜବରଦସ୍ତି କଲେ, କିରୁତିକା ପ୍ରଭାକରନ ଆଉ ପୋଲିସ ବୋଲି ସିଏ ଗୋଟେ କେସ୍ ଦେଇଥିଲେ। ତାପରେ ମୋତେ କହିଲେ ଆଜ୍ଞା ମୁଁ ଜାଣିଛି ଆପଣଙ୍କ କିଛି ଭୁଲ ନାହିଁ, ଆଉ ମୁଁ ଯାଇକି ହାଇକୋର୍ଟରେ ସତ୍ୟପାଠ ଦେଇଦେବି ଯେ ଆଜ୍ଞା ମୋତେ ଜବରଦସ୍ତି କଲେ, ମୁଁ ତ ଆଜ୍ଞା 8-10 ହଜାର କାମ କରୁଛି, ସେଥିପାଇଁ ମୁଁ ଆପଣଙ୍କ ନାଁରେ କେସ୍ ଦେଲି। କହିକି ସେ ଯାଇକି ହାଇକୋର୍ଟରେ ଆଜ୍ଞା ଗୋଟେ ସତ୍ୟପାଠ ଆଫିଡେଭିଟ ବି ଦାଖଲ କରିଛନ୍ତି ଯେ ମୋତେ ଇଏ ମାନେ ଚନ୍ଦ୍ରଶେଖରପୁର ଥାନା ଆଉ କିରୁତିକା ପ୍ରଭାକରନ ଜବରଦସ୍ତି କଲା ବୋଲି ମୁଁ କେସ୍ ଦେଇଛି। ତା ବାଦ ମୁଁ IAS ଯେତେବେଳେ ସେ ଯାଇକି କେସ୍ ଆମର ସ୍କ୍ୱାସିଂ ପାଇଁ ଗଲା, ତାପରେ ମୁଁ IAS ପଚାରିଲି ଆଜ୍ଞା ସଲ୍ୟୁସନ୍ କ'ଣ ଦିଅନ୍ତୁ, ଆପଣ ବି ଜାଣିଛନ୍ତି ନା। ହଁ, ଯେତେ ଥର ମୁଁ ପଚାରିଛି, ହଁ ମୁଁ ଜାଣିଛି ଜାଗାଟା ତମର, କିନ୍ତୁ ସେ ତ ବଡ଼ ଲୋକ, କ'ଣ କରିବା, ଏଇଆ ହିଁ ରେସ୍ପଣ୍ଡ କରନ୍ତି। ନାଇଁ ନାଇଁ, ସେ କାହା ନାଁ ନିଅନ୍ତିନି, ସେ ତ ତମେ ଜାଣିଛ ତମ ଅପୋଜିଟ୍ ପାର୍ଟି ବଡ଼ ଲୋକ, ଆଉ କ'ଣ କରିବା। ତ IAS ଆମର ପ୍ରକାଶ ଚନ୍ଦ୍ର ମାଝୀ କରିକି ଅଛନ୍ତି, ଯିଏ ଚନ୍ଦ୍ରଶେଖରପୁରର। ମୁଁ ସଲ୍ୟୁସନ୍ କ'ଣ ଦିଅନ୍ତୁ ନା, ତୁମେ ଗୋଟେ ଆପ୍ଲିକେସନ୍ ଦେଇଦିଅ, ଜଏଣ୍ଟ ଡିମାର୍କେସନ୍ ପାଇଁ ଦେଇଦିଅ। ମୁଁ ଆଜ୍ଞା ଆପ୍ଲିକେସନ୍ 40 ଆପ୍ଲିକେସନ୍ ଦେଇଥିବି, ଦୌଡ଼ି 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 ଆଜ୍ଞା ମୋର ଜୋତା ଛିଡ଼ିଗଲା, କିନ୍ତୁ ମୁଁ ରାସ୍ତାଘାଟରେ ଯେଉଁ ଥାନା ଗେଟ୍ ଆଗରେ ଘଣ୍ଟା ଘଣ୍ଟା ଠିଆ ହେଇକି ଅପେକ୍ଷା କରିକି ଆଜ୍ଞା କ'ଣ ଟିକେ କରନ୍ତୁ, କରିବା କରିବା କହି କହି ବର୍ଷେ ବିତିଗଲା। ତାପରେ ଏବେ କିଛି ଦିନ ତଳେ ମୁଁ ପୁଣି ଆଉ ଥରେ ଯାଇଥିଲି, ଏଇ ନୂଆ ସରକାର ଆସିବା ପରେ ମୁଁ ସାର୍ଙ୍କୁ କହିଲି ସାର୍ କ'ଣ କରନ୍ତୁ ଟିକେ, ଏତେ ଦିନ ହେଇଗଲାଣି। ସେ ଭିତରେ ମୋତେ ଡକ୍ଟର ପାୱାର ଅଫ୍ ଅଟର୍ନାରୀ ବି ଦେଇଦେଇଛନ୍ତି, ମୁଁ ବର୍ତ୍ତମାନ ଲିଗାଲ ପାୱାର ଅଫ୍ ଅଟର୍ନାରୀ ଅଫ୍ ଦାଟ ଲ୍ୟାଣ୍ଡ। ତ ସେ କହିଲେ ମାନେ IAS କହିଲେ ଠିକ୍ ଅଛି ଆମେ ଦେଖିବା କହିକି ସେ ପୁଣି ତାଙ୍କର ସେଇ ଯେଉଁ ସିନ୍। ତ ମୁଁ ମୋତେ କହିଲି ଡିମାର୍କେସନ୍ ପାଇଁ ଆପ୍ଲାଏ କର, ମୁଁ ଯାଇକି ତହସିଲରେ ଆପ୍ଲାଏ କଲି ଡିମାର୍କେସନ୍। ତହସିଲଦାର ମୋତେ କହିଲେ ତୁମକୁ ତ ଥରେ ଡିମାର୍କେସନ୍ ଦିଆହେଇଛି, ତୁମର ସେଇ ଯେଉଁ ଚତୁର୍ପାର୍ଶ୍ୱରେ ପ୍ରଭାକରଣର ଜାଗା ଅଛି କି, ଚତୁର୍ପାର୍ଶ୍ୱରେ ବାମ ମାନେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣର ଯଦି ତା ଜାଗା ଥାଆନ୍ତା ତାହେଲେ ଡିମାର୍କେସନ୍ ହୁଅନ୍ତା, ପୁଣି କ'ଣ ଡିମାର୍କେସନ୍। ତ ମୁଁ IAS କି ସେଇଆ ଲେଖିକି ଗୋଟେ ଆପ୍ଲିକେସନ୍ ଦେଲି, ମୁଁ ତା ବାଦେ ବି କହିଲି ଆଜ୍ଞା ଡିମାର୍କେସନ୍ ଆପ୍ଲାଏ କରିଛି ଜାଗାଟା ସଫା କରିବାକୁ। ତାପରେ ମୁଁ ଗୋଟେ ଆପ୍ଲିକେସନ୍ ଦେଇକି ମାନେ ଇଣ୍ଟିମେସନ୍ ଗୋଟେ ଦେଇକି ତା ପରଦିନ କାମ ଷ୍ଟାର୍ଟ କଲି। ମୁଁ ଆଜ୍ଞା କାମ କରୁଛି, ଅଚାନକ ପୁଣି ମାନେ 4-5 କାର୍ 8-10 ବାଇକ୍ ପଳେଇ ଆସିଲା, ଆସିକି ସେ ଭିତରୁ ଗୋଟେ ଲୋକ ଓହ୍ଲେଇଲା, କହିଲା ମ୍ୟାଡ଼ାମ ବସିଛନ୍ତି, ମ୍ୟାଡ଼ାମ ମାନେ କିରୁତିକା ପ୍ରଭାକରନ ଭିତରୁ ଇନଷ୍ଟ୍ରକ୍ସନ୍ ଦେଉଥାଏ। ସେ ଲୋକ ଆସିକି ମୋତେ ଧମକା ଧମକି ଷ୍ଟାର୍ଟ କରିଦେଲା, ମାନେ ତାଙ୍କ ୱାର୍ଡିଂ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କହୁଛନ୍ତି ଆମର ଆମର ସରକାର ଅଭି ଅଭି ଖତମ ହୁଏ, ଲେକିନ୍ ଅଫିସର୍ସ ଆମର ଅଭି ତକ୍ ହେ।
तुम इतना हिम्मत हमारे जगह पे घुस जाओगे एमिन करके धमकाउन। तापर आज मुझे जा थाना गली पुणी से ही व्यवहार आईएसी बसा बसा को बसा आईएसी तापर अचानक कौन है पुणी आसे हाँ हाँ कौन है कौन ना देखा आईएसी जॉइंट डिमार्केशन मुझे कहूँ जॉइंट डिमार्केशन मुझे जगह मोर जयदेव भवन टा मोर जयदेव भवन टा डिमार्केशन पुणी कर जॉइंट डिमार्केशन जोटा अलरेडी मत गवर्नमेंट पोजिशन देखिए गवर्नमेंट उपर आप क्वेश्चन उठाऊँ से जिन कल मुझे एफआईआर करी केदुआ प्रभाकरण स्वामी ना कि लोक भी सीठी थे मुझे ना तो जानी कि देखने चिन्ह पारि तो तेणु मोर अनुरोध आज्ञा मत मैं जेहेतु एत दिन है दौड़ी हईराण है मत न्याय मिलू दिनलिपि लाइव को एबे ही लाइक शेयर सब्सक्राइब करूँ।